କେହି ଜଣେ ଖୁବ୍ ଭଲ କଥାଟିଏ କହିଛନ୍ତି, ଜୀବନରେ ଏମିତି ଚିନ୍ତାଧାରା ରଖ ଯେ ଯାହା ଚାଲିଗଲା ତାର କୌଣସି ଦୁଃଖ ନ ରହୁ। ଯାହା ମିଳିଛି ତାହା କିଛି କମ୍ ନୁହେଁ, ଯାହା ମିଳିନାହିଁ ତାହା ଗୋଟିଏ ସୁନ୍ଦର ସ୍ୱପ୍ନ, ଆଉ ଯାହା ପାଖରେ ଅଛି ତାହାର କୌଣସି ତୁଳନା ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ଆଣିଛି ଗୋଟିଏ ଛୋଟ କାହାଣୀ, ଜଣେ ବିଜନେସମ୍ୟାନଙ୍କ ଉପରେ ଆଧାରିତ। ସେ ଦିନେ ବିଦେଶରୁ ଫ୍ଲାଇଟ୍ରେ ଫେରିଲେ। ଗୋଟିଏ ଟ୍ୟାକ୍ସିରେ ନିଜ ଘର ପାଖକୁ ଯାଇ ଓହ୍ଲାଇବା ସମୟରେ ଦେଖିଲେ ତାଙ୍କ ପୁରା ଘର ଭୟଙ୍କର ନିଆଁରେ ଜଳୁଛି। ଜଣେ ଜଣେ କରି ଘରର ସବୁ ଲୋକ ବାହାରକୁ ଚାଲି ଆସିଲେ। ବାହାରେ ଆସି ସମସ୍ତେ ନିଆଁକୁ ଦେଖୁଛନ୍ତି। ସେ ବହୁତ କଷ୍ଟରେ ଦୁଃଖପୂର୍ଣ୍ଣ ଭାବରେ ଟ୍ୟାକ୍ସିବାଲାକୁ ପଇସା ଦେଲେ। ତାପରେ ସେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ବର୍ଷ ବର୍ଷର ଉପାର୍ଜିତ ଧନ ଧୂଳିସାତ ହେବାକୁ ଯାଉଛି, ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି। ସେ ବେବସ, ବହୁତ ଜୋରରେ କାନ୍ଦୁଥିଲେ। ତାଙ୍କ ବଡ଼ ପୁଅ ପାଖକୁ ଆସି ବାପାଙ୍କୁ ବୁଝାଇବାକୁ ଲାଗିଲା। ଭାବିଲେ ବେଶୀ କାନ୍ଦିଲେ କାଳେ ବାପାଙ୍କର ହାର୍ଟ ଆଟାକ୍ ହୋଇଯିବ। ସେ ବୁଝାଇଲେ ଓ କହିଲେ, ବାପା, ଆପଣ ଯେତେବେଳେ ବିଦେଶ ଯାତ୍ରାରେ ଥିଲେ ଆମେ ଏ ଘର ବିକ୍ରି କରିଥିଲୁ। ଏବେ ବିଜନେସମ୍ୟାନ୍ ସାନ୍ତ୍ୱନା ପାଇଲେ। ମନେ ମନେ ଭାବିଲେ, ଓହୋ, ଘର ତ ବିକ୍ରି ହୋଇଯାଇଛି, ଯେ କିଣିଛି ଏବେ ତାର ଟେନସନ୍, ମୁଁ ଟେନସନ୍ ନେଇ ଲାଭ କିଛି ନାହିଁ। ବାପା ଏବେ ଶାନ୍ତ ପଡ଼ିଲେ। ପାଖ ପଡ଼ୋଶୀମାନେ ଏସବୁ ଦୂରରୁ ଦେଖୁଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ଯେ ପୁଅ ଏମିତି କ'ଣ କହି ବୁଝାଇଲା ଯେ ବାପା ପୁରା ଶାନ୍ତ ହୋଇଗଲେ। ଏବେ ମଧ୍ୟ ସେ ବାକି ଲୋକଙ୍କ ପରି ଶାନ୍ତ ମନରେ ଚୁପଚାପ ଏହି ଘର ପୋଡ଼ୁଥିବା ଘଟଣାକୁ ଦେଖିବାକୁ ଲାଗିଲେ। କିଛି ସମୟ ପରେ ସାନ ପୁଅ ଅଫିସରୁ ଫେରିଲା। ବାପାଙ୍କୁ ଦେଖି ପ୍ରଣାମ କଲା। ତାପରେ ଘରକୁ ଦେଖି ଦୁଃଖିତ ହୋଇ କହିଲା, ଏତେ ବର୍ଷର ରୋଜଗାର, କଷ୍ଟ ଉପାର୍ଜିତ ଧନ ସବୁ ନଷ୍ଟ ହୋଇଯାଉଛି। ବାପା ତାକୁ ସାଇଡ଼କୁ ଡାକି ନେଲେ। କହିଲେ, ତୁ ତ ସବୁ ଜାଣିଛୁ। ପୁଅ କହିଲା, ହଁ, ଏ ଘରର ସଉଦା ହୋଇଯାଇଛି, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଯେ ନେବା ଲୋକ ବର୍ତ୍ତମାନ ସୁଦ୍ଧା ଆମକୁ ପଇସା ଦେଇନାହିଁ। ତେଣୁ ଟେକ୍ନିକାଲି ଏ ଘର ଏବେ ମଧ୍ୟ ଆମର। ଯେମିତି ସାନ ପୁଅ ପାଖରୁ ବାପା ଏକଥା ଶୁଣିଲେ, ପୁଣି ଜୋରରେ କାନ୍ଦିବା ଆରମ୍ଭ କରିଦେଲେ। ପୁଣି ପାଖ ପଡ଼ୋଶୀମାନେ ଏସବୁ ପାଖରୁ ଦେଖୁଥିଲେ। ଭାବିଲେ ସାନ ପୁଅ କ'ଣ କହିଲେ ଯେ ବାପା ପୁଣି କାନ୍ଦିବା ଆରମ୍ଭ କରିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ। ପରିସ୍ଥିତି ସମାନ। ଥରେ ସେ ଶାନ୍ତ ପଡ଼ିଗଲେ, ପୁଣି ଆଉ ଥରେ ଦୁଃଖୀ ହୋଇ କାନ୍ଦିବାକୁ ଲାଗିଲେ। କହିବାର ତାତ୍ପର୍ଯ୍ୟ ଏହା ଯେ ଦୁଃଖର କାରଣ ହେଉଛି ଆସକ୍ତି। ପ୍ରଥମେ ଯେତେବେଳେ ସେ ଘର ନିଜର ବୋଲି ଭାବିଲେ, ସେତେବେଳେ ଜଳୁଥିବା ଘରକୁ ଦେଖି ଦୁଃଖୀ ହେଲେ। ପୁଣି ଯେତେବେଳେ ଘର ନିଜର ନୁହେଁ ବୋଲି ଭାବିଲେ, ସେ ଶାନ୍ତ ରହିଲେ। ଯେତେବେଳେ ଆମେ ପାର୍ଥିବ ଆସକ୍ତିକୁ ତ୍ୟାଗ କରିବା, ଦୁଃଖ ଆମକୁ କାତର କରିବ ନାହିଁ। ପୁଣି କହିବି ସେହି କଥା, କରି ଦେଖାଅ କିଛି ଏମିତି ଯେ ଦୁନିଆ ହେବାକୁ ଚାହିଁବ ସେମିତି। ସମସ୍ତେ ସଫଳତାର ପଥରେ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ମିଳିବ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।